ବିଶ୍ୱର ସର୍ବଶ୍ରେଷ୍ଠ ବୈଜ୍ଞାନିକ। ତଳୁ କରୁନ ତମେ। ଏ ଉପାଧି ମୋର ରିସର୍ଚ୍ଚ ଉପରେ ଭାରତ ସରକାର ଦେଇଛନ୍ତି ଏବଂ ମୁଁ ଗତ 36 ବର୍ଷ ହେଲାଣି ପାଣି ଉପରେ ରିସର୍ଚ୍ଚ କରୁଛି। ମୋ ବିଷୟ ହେଲା basic science of hydrology in environment. ଆଉ ତଳୁ କର ବୁମ୍। ତମେ କେନା ପୁରେଇଛ ବୁମ୍, ପୁରୁଣା ପିଲା। Basic science of hydrology in environment, ଯାହାଦ୍ୱାରା ବିଶ୍ୱର ଜଳ ସମସ୍ୟା, ପର୍ୟାବରଣ ସମସ୍ୟା ଥାଉ ନହେଲେ। ଅନ୍ତ ଘଟିବ, ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିବ ଏବଂ ବର୍ତ୍ତମାନ ଗୋଟିଏ ଜଳ ସମସ୍ୟା ବୋଲି ଗୋଟେ ଅନ୍ଧବିଶ୍ୱାସ ସୃଷ୍ଟି ହେଇଛି, ସେଟା ସବୁଦିନ ପାଇଁ ସମାପ୍ତ ହେବ। ଆଗକୁ କ'ଣ ଅଛି? ବାୟୁ ଜଳ ଜଳ ଦୂଷିତ ହେଉଛି, ତା ଉପରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବେ? ଆଜ୍ଞା, ଜଳ ଦୂଷିତ ହେଉନାହିଁ। ପ୍ରକୃତି କେବେ ଦିଏନି। ଆପଣ ମାଟି ତଳୁ ଯେଉଁ ପାଣିଟା କାଢ଼ୁଛନ୍ତି, ବ୍ୟବହାର କରୁଛନ୍ତି, ସେ ମାଟି ତଳ ପାଣି ସୃଷ୍ଟି ଆରମ୍ଭରୁ ଦୂଷିତ। ସେଟା ଆମ ପାଇଁ ନୁହେଁ। ସେ ପାଣିରେ, ଭୂଗର୍ଭ ଜଳରେ ଗଛମାନଙ୍କର ବଢ଼ିଆ। ଖାଦ୍ୟ ମିଶିଛି, ଖତ ସାର। ସେଟାକୁ ଆମେ ଇଂରେଜୀ ଭାଷାରେ ଟିଡିଏସ୍ ବୋଲି କହୁଛୁ। ସେଟା ହେଉଛି ଗଛମାନଙ୍କର ଖାଦ୍ୟ। ସେ ଖାଦ୍ୟ ଆମର ନୁହେଁ, ତେଣୁ ସେ ପାଣି ବି ଆମର ନୁହେଁ। ସେ ପାଣି ଆମେ ବ୍ୟବହାର କରିବା ବି ଅନୁଚିତ, କାଢ଼ିବା ବି ଅନୁଚିତ। ସାର୍, ଯୋଉ ପାଣି ବିଷାକ୍ତ ବୋଲି କିଛି ନାହିଁ। ସାର୍, ଯୋଉ ବଡ଼ ବଡ଼ ଆକ୍ୱାଗାର୍ଡ ସବୁ ଲାଗୁଛି, ସେଥିରେ ବିଶୁଦ୍ଧ ହଉନି ସେ ଭୂତଳ ଜଳ ପାଣି? ଶୁଣନ୍ତୁ, ଶୁଣନ୍ତୁ, ବିଷୟ ହେଉଛି ଆପଣଙ୍କ ପାଖରେ ପଇସା ଅଛି, ଆକ୍ୱାଗାର୍ଡ ପିଇଦେଲେ। ଭାରତରେ 20 କୋଟି ଲୋକ ଆକ୍ୱାଗାର୍ଡ ପାଣି ପିଇଦେଲେ, ଆଉ 125 କୋଟି ଲୋକ ସେମାନେ କି କରିବେ? ଆଜ୍ଞା, ଆଗରୁ ତ ବିଷ ପିଇକି ମରିବେ? ସାର୍, ଶୁଣନ୍ତୁ। ହେଁ, ଆପଣ କହିଦେଲେ ଗୋଟେ ବିଚିତ୍ର କଥା ଯେ ଆକ୍ୱାଗାର୍ଡ, ଆକ୍ୱାଗାର୍ଡ। ନା ନା ସାର୍, ଶୁଣନ୍ତୁ। ନା, ସରକାର ଯଦି ସେ ପ୍ରତି ଧ୍ୟାନ ଦିଅନ୍ତେ। ମରିବେ। ସରକାର ବିଷ ଦେବ ସେମାନଙ୍କୁ। ସାର୍, ଭୂତଳ ପାଣି ଆଗରୁ ସଫା। ଆଗରୁ ତ ସାର୍, ଶୁଣନ୍ତୁ, ଆଗରୁ ତ ଭୂତଳ ପାଣି ସଫା ବୋଲି ବିଚିତ୍ର ଆପଣ କଥା ପାଠ କହୁଛ ତ। ପଢିଛନ୍ତି। ଭୂତଳ ପାଣି ଆଗରୁ ସଫା, ନଳକୂଅ ପାଣି ସଫା ଆଗରୁ। କିଏ କହିଲା ଆପଣଙ୍କୁ? ଆପଣ ତ ପାଠ ପଢିନାହାନ୍ତି କି? ଆଗରୁ ପାଠ ପଢିନାହାନ୍ତି? କିଏ କିଏ କହିଲା ଭୂତଳ ପାଣି ସଫା? ସଫା ନୁହଁ? କିଏ କହିଲା ଆପଣଙ୍କୁ? ବା ମୁଁ କହିବି, ପାଠ ପଢିଛୁ। ତୁମେ କହିଲେ ତା ବିଜ୍ଞାନ ମାନିଯିବ ନା ବୈଜ୍ଞାନିକ ମାନିବ? ବିଜ୍ଞାନଟା ଟେଷ୍ଟରୁ ହୁଏ। ମୁଁ କହିଲେ ହବନି କି ଆପଣ କହିଲେ ହବନି। ତା ପାଇଁ ସ୍ୱତନ୍ତ୍ର ଗୋଟେ ମିଟର ଅଛି। ଏଇଠି କେତେ ଭୋଲ୍ଟ କରେଣ୍ଟ ଚାଲୁଛି, ସେଟା ସେ ମିଟର କହିବ ନା ମୁଁ କହିବି, ଆପଣ କହିବେ? ତେଣୁକରି ଟିଡିଏସ୍ ମିଟର କହିବ ଯେ ଏଇ ପାଣିରେ ଏତିକି ଟିଡିଏସ୍ ଅଛି। ମୁଁ କି ଆପଣ କେହି କହିପାରିବେ? କହିପାରିବେ କି ଭାଇ? ଆମକୁ ଦେଖାଯାଉଛି ନାଇଁ, ତା ଭିତରେ ସେ ଲୁଚିକି ରହିଛି। ଆଗରୁ ଜାଣିନଥିଲେ, ତେଣୁକରି ଆପଣଙ୍କୁ ତ ସେ ପାଣିଟା ଭଲ। ବର୍ତ୍ତମାନ ଜଣା ପଡ଼ିଲା ଯେ ଟିଡିଏସ୍ ପାଠ ପଢିଛି। ଅଛି ବିଷ। ପାଠ ସେ ପଢିଛି। ମିଟର କହିବ, ମୁଁ ଆଜ୍ଞା କିଛି କହିପାରିବି କି ନା ଆପଣ କହିପାରିବେ? ଧନ୍ୟବାଦ ସାର୍। କାରଣ